ସାରା ଆପଣ ହେଲା ଆପଣ ଆମର କେମିତି ଆସିଲେ? ହେଲା ହେଲା ଆରେ ତୁ କଣ ବାବୁ को आगुरु थिलिଛୁ? ହଁ ବାପା ଇଏ ବୋଲି ଟ୍ୟୁସନ କରନ୍ତି। ଆଜି ଯାଏ ଯେତେ ପିଲା ସାରଙ୍କ ପାଖରେ ଟ୍ୟୁସନ ନେଇଛନ୍ତି ସମସ୍ତେ କେହି ବି ଫେଲ ହେଇନାହାନ୍ତି। ହଁ ମଉସା ଫୁଟାଣି କାହିଁକି ଦେଖେବି ଟ୍ୟୁସନ କରି ପେଟ ପୋଷୁଛି। ଟ୍ୟୁସନ କରିବାଟା ହଉଛି ମୋର ପ୍ରଫେସନ। ଆଚ୍ଛା ମରିଚ ସାଗର ମୋର କୋଉଠି ଦେଖା ହେଇଥିଲା? ମୋ ସାଙ୍ଗ ମିତା ଘରେ ଆପଣ ମତେ ଘଣ୍ଟାଏ ପାଠ ପଢେଇ ନଥିଲେ? ଭୁଲ କହିଲ। ମୁଁ ସେଦିନ ତମକୁ ପାଠ ପଢେଇ ନଥିଲି। ତମ ଷ୍ଟାଣ୍ଡାର୍ଡଟା କେମିତି ମଉସା ମୁଁ ଆସୁଛି। ନାଇଁ ନଗୁଳି ସାରେ ଆଜ୍ଞା ମୁଁ ଜାଣି ପାଇଲେ ନା? ହଁ ହଁ ମୁଁ ଜାଣିଲି ବିଳମ୍ବରେ ଜାଣିପାଇଲେ। ହେଲା ଗୋଟେ କଥା କହୁଛି ମୋ କଥା ଟିକେ ତମେ ରଖ। କହୁନାହାନ୍ତି ଆପଣ କହିବେ ମୁଁ ପୁଣି ରଖିବିନି କହୁନାହାନ୍ତି। ନାଇଁ କଥା କଣ କି ତମେ ତ କେତେ ଆଡେ ବୁଲିକରି ଟ୍ୟୁସନ କରୁଛ? ସାହା ଟ୍ୟୁସନ କରିବାଟା ହଉଛି ମୋର ପ୍ରଫେସନ। ହେଲା ଟ୍ୟୁସନ କରି ପେଟ ଏଠୁ ମୋ ଝିଅକୁ ଟ୍ୟୁସନ କରା ଆଉ ବାବା ସେଇ କଥା କହୁନାହାନ୍ତି। ସେଇ କଥା କହୁଛି ପରା ତୁରା। କ୍ଷମା କରିବେ ମଉସା ଆପଣଙ୍କ ଝିଅକୁ ମୁଁ ଟ୍ୟୁସନ କରିପାରିବିନି କାରଣ ଥର ମେଟ୍ରିକ ସେ ପାସ୍ କରିବନି ଆପଣ ମତେ ଖରାପ ଭାବିବେ। ନାଇଁ କ୍ଷମା କରିବେ ମଉସା ଆପଣ ତମେ ଯୋଉ ପିଲାଙ୍କୁ ସବୁ ଟ୍ୟୁସନ କରୁଛ ମାସକୁ କେତେ ଟଙ୍କା ପାଉଛ? 500 ଟଙ୍କା। ମୁଁ ତମକୁ 700 ଦେବି। ମଉସା ଦେବି ତମେ ମୋ ଝିଅକୁ ଟିକେ ଆଜିଠୁ ଟ୍ୟୁସନ କର ଆଉ ମା ଗଲୁ ଟିକେ ସାରଙ୍କ ପାଇଁ ଚାହା ଆଣିବୁ। ନାଇଁ ନାଇଁ ସେ ଟ୍ୟୁସନ କରି ରାଜି ହେଲେ ମୁଁ ଯିବି। ରେ ମୁଁ ସାର ଦେଖ ମୁଁ କଥାଟା ବୁଝେଇଦେବି ରେ ତୁ ଯା ଯା। ନାଇଁ ମରିଚ ତମେ ମତେ ବାଧ୍ୟ କର ନା ମରି ନା ତମେ ମନ ଦେଇ ପାଠ ପଢିବନି ମ୍ୟାଟ୍ରିକ ଫେଲ ହବ। ମୋ ସାନ ଭାଇ ତ ଯାହା କରିଛି ମଉସା ପୁଣି ମତେ ଖରାପ ଭାବିବେ। ପ୍ଲିଜ ତମେ ମତେ ବାଧ୍ୟ କର ନା ମରି। ଆପଣ ମତେ ଟ୍ୟୁସନ କଲେ ମୁଁ ମନ ଦେଇ ପାଠ ପଢିବି ଏକାଥରେ ପାସ୍ କରିବି। ମନ ଦେଇ ପାଠ ପଢିବ ଫେଲ ହେଲେ ମଉସା ମତେ ଖରାପ ଭାବିବେ। ସାର୍ ଜାଣିବି ଦେଉଚି ମୁଁ ଆଜିକି ଆସିବ କି ସକାଳୁ ସକାଳୁ କୁଆଖିଆ କାଉରା ବେ କା କା କାଲୋ କାଉରା ବେ କା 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 ଚା ଚା ଚାଲୋ ବୁଝିଲ ନଙ୍ଗୁଳି ସାରେ? ଆଜ୍ଞା ନାଇଁ ମୋ ଝିଅର ଗୀତ ଗାଇବାକୁ ଭାରି ଇଣ୍ଟରେଷ୍ଟ କଳା ହେଲେ କ'ଣ ହବ କଣ୍ଠଟା ତ କାଉ କଣ୍ଠ କିନ୍ତୁ ମନ ମୁନ ଦେଇକିରି ପଢିବ। ମଉସା ଯେତେବେଳେ ଦେଖିବ ବହି ଧରିକିରି ବୁଲୁଥିବ। ଏ ଦେଖୁନା ମନ୍ଦିରକୁ ଯାଇଥିଲା ବହି ସାଥିରେ ନେଇକି ଯାଇଥିଲା। ସବୁବେଳେ ବହି ଧରି ବୁଲୁଛି। ଦେଖୁନା ମନ୍ଦିରରୁ ଫେରୁଛି ବହି ଧରିକିରି। ସବୁବେଳେ ତ ବହି ଧରି ବୁଲୁଛି ତା ଷ୍ଟାଣ୍ଡାର୍ଡ ଖରାପ ହେଲା କେମିତି? ଏ ପ୍ରାଇମେରୀ ସ୍କୁଲରୁ ବା ତା ଫାଉଣ୍ଡେସନ ଖରାପ ହେଇଯାଇଛି। ମାନେ ମୁଁ କିଛି ବୁଝିପାରିଲିନି। ମାନେ ପ୍ରାଇମେରୀ ସ୍କୁଲରେ ଆଜିକାଲି କ'ଣ ଆଉ ପାଠ ପଢା ହଉଛି? ମଉସା ଆପଣ କି କଥା କହୁଛନ୍ତି? ପ୍ରାଇମେରୀ ସ୍କୁଲରେ ପାଠ ପଢା ହଉନି। ହଉଛି। ମାଷ୍ଟର ମାନେ କରୁଛନ୍ତି କ'ଣ? ମାଷ୍ଟରକୁ ପାଠ ପଢିବାକୁ ବେଳ ଖାଇବେ ବେଳ ନାହିଁ ଅଛି। ମାଷ୍ଟର ମାନେ କରୁଛନ୍ତି କ'ଣ କି? ମାଷ୍ଟର ତ ସ୍କୁଲକୁ ଆସି ପହଞ୍ଚିଲେ ଆଗ 3ଟା ଜିନିଷ ଖୋଜିଲେ। ସ୍କୁଲକୁ ଆସିକି ପହଞ୍ଚିକି 3ଟା ଜିନିଷ ଖୋଜିଲେ। କୋଉ 3ଟା ଜିନିଷ ସିଏ? ଦଣ୍ଡି ହାଣ୍ଡି ରାଣ୍ଡି। ଦଣ୍ଡି ହାଣ୍ଡି ରାଣ୍ଡି ମୁଁ କିଛି ବୁଝିପାରିଲିନି। ଏବେ ସ୍କୁଲର ମୁଖ୍ୟ ପ୍ରସଙ୍ଗ ହେଇଯାଇନି ମଧ୍ୟାହ୍ନ ଭୋଜନ। ମଧ୍ୟାହ୍ନ ଭୋଜନ ଠିକ ସମୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ନଦେଲେ ମାଷ୍ଟରଙ୍କ ଚାକିରି ଗଲା। ତେଣୁ ମାଷ୍ଟର ତ ସ୍କୁଲରେ ଆସି ପହଞ୍ଚିଲେ ଆଗ ଖୋଜିଲେ ଦଣ୍ଡି ଦଣ୍ଡି କିଲୋ ବାଲା। ହଁ ହଁ କେତେ ପିଲାଙ୍କୁ ସବୁ ଓଜନ କରି ରଖିଲେ। ତାପରେ ଖୋଜିଲେ ହାଣ୍ଡି। ହାଣ୍ଡି ଗତକାଲି ରୋଷେଇ ହେଇଥିବ ହାଣ୍ଡି ମଜା ହେଇନଥିବ ହାଣ୍ଡି କେମିତି ମଜା ହବ ରୋଷେଇ କେମିତି ଆରମ୍ଭ ହବ ସବୁ ଖବର ବୁଝିବେ ମାଷ୍ଟେ। ଇରେ ପିଲାଙ୍କୁ ପାଠ ପଢେଇବେ କେତେବେଳେ? ଆଉ ରାଣ୍ଡି ସରକାରଙ୍କର ନିୟମ ହେଇଯାଇନି? କୋଉ ନିୟମ କହିଲେ? ଯୋଉମାନେ ମଧ୍ୟାହ୍ନ ଭୋଜନ ରୋଷେଇ କରିବେ ସେମାନେ ଅସହାୟ ବିଧବା ତେଣୁ ମାଷ୍ଟରଙ୍କ ରାଣ୍ଡି ଖୋଜିବା ଆରମ୍ଭ ହେଇଗଲା। ଆଉ କ'ଣ ଏକଦମ ଆପଣ ଠିକ କଥା କହୁଛନ୍ତି। ତାପରେ ଭୋଟର ଲିଷ୍ଟ ବିପିଏଲ କାର୍ଡ ଜନଗଣନା ସବୁ କରିବେ ମାଷ୍ଟର। ଇରେ ପିଲାଙ୍କୁ ପାଠ ପଢେଇବେ କେତେବେଳେ? ଆପଣ ପୁରା ପରଫେକ୍ଟ କଥା କହୁଛନ୍ତି। ତା ଭିତରେ ମୋ ଝିଅର ଫାଉଣ୍ଡେସନ କେମିତି ଭଲ ହବ କହୁନା ମାଷ୍ଟେ? ତମେ ପଛେ ଘଣ୍ଟେ ଜାଗାରେ 2 ଘଣ୍ଟା ମୋ ଝିଅକୁ ଟ୍ୟୁସନ କର। ମୁଁ ପଛେ ତ ମୋର ମ୍ୟାଟ୍ରିକ ପାସ୍ କରିବାଟା ନିହାତି ଦରକାର। ହେଲା ମଉସା ଆପଣ ଯେତେବେଳେ ମତେ ବାଧ୍ୟ କରୁଛନ୍ତି ଗୋଟେ ରିକ୍ସ ନବା। ମଉସା ପାଇଁ ଗୋଟେ ରିକ୍ସ ନିଅ କେବଳ ଆପଣଙ୍କ ପାଇଁ। ଦେ ତୋ ସାରଙ୍କୁ ଏବେ ଚା ଦେ। ତୋ ସାରେ ତତେ ପାଠ ପଢିବା ପାଇଁ ରାଜି ହେଲେଣି ବା ଦେ ଚା। ନାଇଁ ମୁଠାଇ ଚାଉଳ ନେଇ ଅଗଣାରେ ଦେଲି ଥୋଇ କହିଲି ଖାଇବୁ ଯଦି ଖା। ନାଇଁ ନାଇଁ ମୋର ଚା ପିଇବା ଦରକାର ନାହିଁ। ମଉସାଙ୍କୁ ଚା ଦିଅ। ନାଇଁ ତମେ ଚା ପିଇ ଏବେ ମୋ ଝିଅର ପାଠ ପଢା ଆରମ୍ଭ କର। ମାଷ୍ଟେ ଆଜି ଘଣ୍ଟେ ଜାଗାରେ 2 ଘଣ୍ଟା ମୋ ଝିଅକୁ ଟ୍ୟୁସନ କରିବ। ଦୁଷ୍ଟ ହେଲେ ପିଟି ଦେବ। ନାଇଁ ମଉସା ଚା ପିଇ ଦେଇକି ଯାଆନ୍ତୁ। ମୁଁ ନେଇ ପାରିବିନି। ଥାଉ ସେଠି ମୁଁ ନେବିନି। ମଉସା
ହଲା ନାବେ ବୋଇ ଯିବ ଯା ନାଇଁ ନାଇଁ ଅଛି। ସଦାବେଳେ ତ ହଲିଲୁ ସବୁ ଯାକ ବୋଇଗଲା ପିଇବି କଣ ଖାଲି ଗିଲାସ ହଲା ନାବେ ବୋଇ ଯିବ ଯା ନାଇଁ ନାଇଁ ଅଛି। ସଦାବେଳେ ତ ହଲିବି କଣ ଖାଲି ଗିଲାସ ସଦାବେଳେ ହଲୁଛୁ ଆଉ ଗରମ ଅଛି ଯେତିକି ଜୋର ହଲେଇଲୁ ସେ ହଲେଇ ହଲି ଥଣ୍ଡା ହେଇଗଲା ଆଉ ଗରମ ଏତେ ଅଛି। ଘଟଣା ପରେ ତମେ ମୋ ବାପାଙ୍କୁ ଏମିତି ବୁଝେଇ ଦବ ଏକଥା ମୁଁ କେବେ ଭାବି ନଥିଲି। ଏଇଟା ଟିଉସନ ମାଷ୍ଟର ବ୍ରେନ୍ ଛାଡ଼, କିଏ ଦେଖିବ, ଛାଡ଼। ହଲା ନାମେ ପିଇ ପାରୁନି ତମ ବାପା କହିଗଲେ ମୁଁ ତମକୁ 2 ଘଣ୍ଟା ଟିଉସନ କରିବି ଘଣ୍ଟା? ବର୍ତ୍ତମାନ ଠାରୁ ଟିଉସନ କରିବା ଆରମ୍ଭ ହେଲା।